ନମସ୍କାର। ନମସ୍କାର ଆଜ୍ଞା। ମୁଁ କହିଲି, ଆମର ଅମୂଲ୍ୟରେ ଯେଉଁ ହୃଦୟାବରଣ ଆପଣ ଖାଇଥିଲେ, ସିଏ କେମିତି ଫିଲ୍ କରୁଛନ୍ତି ଆଉ କ'ଣ ତାର ଉପକାରିତା ବୋଲି ଜାଣିପାରିଛନ୍ତି ସାର୍? ଆଜ୍ଞା। ଆପଣ ନାଁ ଆଉ ପରିଚିତ କରାଇବେ ଟିକେ ସମସ୍ତଙ୍କୁ ଆଉ ସେ ପ୍ରଡ଼କ୍ଟ ଉପରେ ଟିକେ କହିବେ ସାର୍। ଆଜ୍ଞା ସାର୍, ମୋ ନାଁ ହେଲା ବିଦ୍ୟାଧର ବାଘ। ପେଶାରେ ମୁଁ ଜଣେ ଶିକ୍ଷକ। ଆଉ ଆପଣ ଯେଉଁ ଆୟୁର୍ବେଦିକ ପ୍ରଡ଼କ୍ଟ, ଆପଣଙ୍କର ଅମୂଲ୍ୟ ପ୍ରଡ଼କ୍ଟ ହୃଦୟାବରଣ ମୋତେ ଦେଲେ, ମୁଁ ତ ସାର୍ ପ୍ରଥମେ ତାକୁ ଟିକେ ଅନିଚ୍ଛା ପ୍ରକାଶ କରୁଥିଲି ଆଉ ତାକୁ ଠିକ୍ରେ ବ୍ୟବହାର କରିପାରିବି କି ନ ପାରିବି, ଏଇଆ ଭାବି ଅନିଚ୍ଛା ପ୍ରକାଶ କରୁଥିଲି। ତଥାପି ସାର୍, ତାକୁ ମୁଁ ନେଇଗଲି। ୟାକୁ ନେଲା ପରେ ସାର୍, ମୁଁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ୟାକୁ ବ୍ୟବହାର ମୁଁ କରିନି। 15 ଦିନ ପରେ ମୋ ନିଜର ଭିତରେ ଗୋଟେ କ'ଣ ଆସିଲା, ଆପଣଙ୍କୁ ମୁଁ ପଚାରିଲି। ଆପଣ ଯେଉଁ ଅନୁସାରେ ମୋତେ ସଜେସନ୍ ଦେଲେ, ମୁଁ ସେଇ ଅନୁସାରେ ଆଜ୍ଞା ବ୍ୟବହାର କଲି। 2-3 ଦିନ ବ୍ୟବହାର କଲା ପରେ ଗୋଟେ ଅଲଗା ପ୍ରକାର ଜିନିଷ ଆଜ୍ଞା ମୁଁ ଫିଲ୍ କଲି, ଯେଉଁଟାକୁ ମୁଁ ବ୍ୟବହାର ନ କରିଥିଲି ଆଜ୍ଞା, ମୁଁ ତାକୁ ଅନୁଭବ କରିପାରିନଥାନ୍ତି। କ'ଣ ଯେ ସତ କହିବାକୁ ଗଲେ ଆଜ୍ଞା, ଟିକେ ମୁଁ ଜଣେ ପ୍ରାୟ 15-20 ବର୍ଷର ସ୍ମୋକର ଆଜ୍ଞା। ତେଣୁ ତା ଦ୍ୱାରା ମୋ ଶରୀର ଆଭ୍ୟନ୍ତରରେ ବିଭିନ୍ନ ପ୍ରକାର ଅଲଗା ପ୍ରକାର ଜିନିଷ ସବୁ ସୃଷ୍ଟି ହେଉଛି। ଆଉ ଏଇ ଜିନିଷକୁ 2-3 ଦିନ ବ୍ୟବହାର କଲା ପରେ ଆଜ୍ଞା, ମୁଁ ଦେଖିଲି କଫ ଗୁଡ଼ା ଗୋଟେ ଅଟୋମେଟିକ୍ ବାହାରୁ, ଯେଉଁଟାକି ମୁଁ ଆଗରୁ କେବେ ଏମିତି ଅନୁଭବ କରୁନଥିଲି। ତାପରେ କ'ଣ ହେଉଛି, ମୁଁ ଟିକେ ନିଜକୁ ଲୁଜର ଅନୁଭବ କରୁଥିଲି। ଆଉ ଯେତେବେଳେ ଏବେ ମୁଁ ଉଠୁଛି, ନିଦରୁ ଉଠିଲା ପରେ ଟିକେ ଭଲ ଫିଲ୍ କରୁଛି। ମୋ ଦିନ ଯାକ ବହୁତ ଭଲ ଅନୁଭବ କରୁଛି। ଆଉ ମୁଁ ଏଇ ଅନୁଭବ କରୁଛି ଯେ ମୁଁ ଯେଉଁଟା ଭାବୁଥିଲି ଇଏ ଠିକ୍ରେ କାମ କରିବ କି ନ କରିବ ଆଜ୍ଞା, କିନ୍ତୁ ଘରେ ମୋତେ ମୋ ଧର୍ମପତ୍ନୀ କହିଲେ ଯେ ନାଇଁ ନାଇଁ, ଏଇଟା ଆମେ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଯେତିକି ରେଜଲ୍ଟ ଆମେ ପାଇଲେଣି, ତ ତୁମେ ଅଲଗା ପ୍ରକାର କହୁଥିଲ। ମୋତେ ସେ କହିଲେ ଯେ ଅଲଗା ପ୍ରକାର ଭାବୁଥିଲ, କିନ୍ତୁ ତାକୁ ବ୍ୟବହାର କରିବା ଦ୍ୱାରା 2-4 ଦିନ ଭିତରେ ଏତେ ଜିନିଷ ସେ ଆମକୁ ଦେଲାଣି, ମାନେ ୟାକୁ କଣ୍ଟିନ୍ୟୁ ଆମେ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିବା ଆଉ ତାପରେ ଭଲ ରେଜଲ୍ଟ ନିଶ୍ଚିତ ନିଶ୍ଚିତ ଆସିବ। ତେଣୁ ଆଜ୍ଞା, ଇଏ ସମାଜ ପାଇଁ, ମଣିଷ ପାଇଁ ବହୁତ ଉପଯୋଗୀ ଜିନିଷ ଆଜ୍ଞା। ଆଉ ଜଣେ ବ୍ୟବହାର ନ କଲେ ୟାକୁ ଅନୁଭବ କରିପାରିବନି। ତ ୟାକୁ ଆପଣ 10ରୁ କେତେ ପରସେଣ୍ଟ ଦେବେ? 10ରୁ କେତେ ପରସେଣ୍ଟ ଦେବେ ଯେ 10ରୁ 10ରୁ ଆଜ୍ଞା, ମୁଁ ଭାବୁଛି ଯେ 10ରୁ 10 ପାଇବା ଯୋଗ୍ୟ ଆଜ୍ଞା। କାହିଁକି, ମୁଁ ଭୁକ୍ତଭୋଗୀ ଆଜ୍ଞା, ମୁଁ ନିଜେ ଅନୁଭବ କରିଛି। ଆଉ ଅନୁଭବୀ ଆଜ୍ଞା ଜାଣିବ ପ୍ରକୃତ ଜିନିଷ ମହତ୍ଵ କ'ଣ। ଅମୂଲ୍ୟାକୁ କ'ଣ କହିବେ? ଅମୂଲ୍ୟ ହର୍ବସକୁ ବା ଅମୂଲ୍ୟ କମ୍ପାନୀକୁ ଆପଣ କ'ଣ କହିବେ? ଅମୂଲ୍ୟ କମ୍ପାନୀକି କ'ଣ କହିବେ ଆଜ୍ଞା? ଅମୂଲ୍ୟ କମ୍ପାନୀ ହେଉଛି ସୋସାଇଟିର ଭବିଷ୍ୟତ ଆଜ୍ଞା। ଆଜି ସୋସାଇଟି ଯେଉଁଭଳି ଭାବରେ ଆପଣଙ୍କର ଗ୍ଲୋବାଲ୍ ୱାର୍ମିଂ ହେଉ ବା ଯେଉଁଭଳି ଭାବରେ ଦୂଷିତ ଏ ସମାଜ ଅବସ୍ଥା ପଳେଇ ଆସିଛି, ଦୂଷିତ ଅବସ୍ଥା ପଳେଇ ଆସିଛି, ଆଉ ଏ ଅମୂଲ୍ୟ ହର୍ବ ଇଏ ତା ପାଇଁ ଗୋଟେ ମାନେ ମଣିଷ ସମାଜ ପାଇଁ ଗୋଟେ ବରଦାନ ଆଜ୍ଞା। ମୁଁ ଆଶା ଆଉ ବିଶ୍ୱାସ କରୁଛି ଯେ ଇଏ ଆଜ୍ଞା କଣ୍ଟିନ୍ୟୁ କରିଚାଲୁ। ତାପରେ ଆଉ ଗୋଟେ କଥା କ'ଣ, ପ୍ରଫେସନାଲି ୟାକୁ ମୁଁ ଗ୍ରହଣ କରିବା ପାଇଁ ମଧ୍ୟ ଆଜ୍ଞା ଫୁଲ୍ ଦମରେ ମନସ୍ଥ କରି ସାରିଲିଣି। ଯେତେବେଳେ ମୁଁ ୟାକୁ ବ୍ୟବହାର କଲି, ମୋ ଘର ଲୋକ ମଧ୍ୟ ମୋତେ ମୋତେ ବହୁତ ସପୋର୍ଟ କଲେଣି। ତେଣୁ ଆଶା କରୁଛି ଯେ ୟାକୁ ନେଇକି ଆଜ୍ଞା ଭବିଷ୍ୟତରେ ମୁଁ କାମ କରିବି। Okay, thank you, thank you sir. ଆଜ୍ଞା। ଧନ୍ୟବାଦ ସାର୍।